ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ସହ ସୁନ୍ଦର କଥାଟି ନେଇ ଆସିଥିଲି। ସାଙ୍ଗମାନେ, ଈଶ୍ୱର କରନ୍ତୁ ପ୍ରତ୍ୟେକଟି ପରିବାରରେ ଗୋଟେ ଝିଅ ରହୁ। କାହିଁ କହିଲେ? କାହିଁକି ନା ଯୋଉ ପରିବାରରେ ଝିଅ ନାହିଁ ନା, ସେ ଅନ୍ୟମାନ ଅନ୍ୟର ଝିଅକୁ ଯାହା ଇଚ୍ଛା ହବ କହିଦବ, ବଦନାମ କରିଦବ, ଖରାପ ବୋଲି କହିଦବ। ବିଚାର କରନ୍ତୁ, ଯଦି ତାର ଝିଅଟି ଥିବ ନା, ସେ ଟିକେ ଚିନ୍ତା କରିବ, ମୋର ତ ଝିଅ ଅଛି ନା, ତାକୁ କହି ମୋ ଝିଅ କିଏ କାହିଁକି ନ କହିବ, ନୁହେଁ କି? ଏମିତି ମୁଁ ବିଚାର କଲି ଯେ ପ୍ରତ୍ୟେକଟି ପରିବାରରେ ଝିଅଟା ରହିଲେ ନା, ଅନ୍ୟ ଝିଅକୁ ବଦନାମ କରିବା ପାଇଁ ଟିକେ ପଛଘୁଞ୍ଚା। କଥାଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ସହ ସୁନ୍ଦର କଥାଟି ନେଇ ଆସିଥିଲି। ସାଙ୍ଗମାନେ, ଈଶ୍ୱର କରନ୍ତୁ ପ୍ରତ୍ୟେକଟି ପରିବାରରେ ଗୋଟେ ଝିଅ ରହୁ। କାହିଁ କହିଲେ? କାହିଁକି ନା ଯୋଉ ପରିବାରରେ ଝିଅ ନାହିଁ ନା, ସେ ଅନ୍ୟମାନ ଅନ୍ୟର ଝିଅକୁ ଯାହା ଇଚ୍ଛା ହବ କହିଦବ, ବଦନାମ କରିଦବ, ଖରାପ ବୋଲି କହିଦବ। ବିଚାର କରନ୍ତୁ, ଯଦି ତାର ଝିଅଟି ଥିବ ନା, ସେ ଟିକେ ଚିନ୍ତା କରିବ, ମୋର ତ ଝିଅ ଅଛି ନା, ତାକୁ କହି ମୋ ଝିଅ କିଏ କାହିଁକି ନ କହିବ, ନୁହେଁ କି? ଏମିତି ମୁଁ ବିଚାର କଲି ଯେ ପ୍ରତ୍ୟେକଟି ପରିବାରରେ ଝିଅଟା ରହିଲେ ନା, ଅନ୍ୟ ଝିଅକୁ ବଦନାମ କରିବା ପାଇଁ ଟିକେ ପଛଘୁଞ୍ଚା। କଥାଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।